ଆମେ ତାଙ୍କୁ ସମର୍ଥନ କରିବୁ, କାରଣ ଆମ ଦଳର ଆଇଡ଼ିଓଲୋଜି ସେଇଆ। ଆମେ ସେ ଆଇଡ଼ିଓଲୋଜିରେ ବିଶ୍ୱାସ ଭରସା କରିକିରି ଦୀର୍ଘ 35 ବର୍ଷ ହେଲା ସେ ଦଳର ସଂଗଠନକୁ ମଜବୁତ କରିକି ରଖିଛୁ। ତେଣୁ ସନ୍ତୋଷ ଜେନା ଯେଉଁ ପ୍ରାର୍ଥୀ ହେଇଛନ୍ତି, ଆହୁରି ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲେ, ମୁଁ ବି ଥିଲି। ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନଙ୍କର ମଧ୍ୟ ମନ ଭିତରେ ଗୋଟେ କିନ୍ତୁ ସୃଷ୍ଟି ହେଇଛି, ସେମାନଙ୍କ ସହିତ ଯୋଗାଯୋଗ ହେଇଛି। ପଞ୍ଚାୟତ ସ୍ତରରେ ଯେଉଁମାନେ ପଞ୍ଚାୟତର ନେତା, ବ୍ଲକର ନେତା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକି ବହୁ ଜଲ୍ଦି ଆମେ ଏକତ୍ରିତ କରି କିଭଳି ଭାବରେ ସନ୍ତୋଷ ଜେନାଙ୍କୁ ଏବଂ ହାତ ଚିହ୍ନକୁ, କଂଗ୍ରେସ ଦଳକୁ ସେଠି ମଜବୁତ କରିବୁ, କିଭଳି ଆମେ ଜିତେଇବୁ, ତାର ପ୍ରୟାସ ଆମର ଜାରି ରହିବ। ଯେ ଶୁଣାଯାଉଛି ଯେ ସନ୍ତୋଷ ଜେନାଙ୍କୁ କୋଉଠି ସିଦ୍ଧାର୍ଥ ରାଉତରାୟ ସପୋର୍ଟ କରୁଛନ୍ତି, କିନ୍ତୁ ସୁରହାଇ କରୁନାହାନ୍ତି, ତାଙ୍କ ଯୋଗୁଁ ସେ ଟିକେଟ୍ ପାଇଲେ, ଏଇଟା କେତେ ଦୂର? ଭାରତବର୍ଷରେ ଏମିତି ବହୁ ପରିବାର ଅଛି, ବାପ ଗୋଟେ ପଟେ, ପୁଅ ଗୋଟେ ପଟେ, ମା ଗୋଟେ ପଟେ, ଏମିତି ବହୁ ପରିବାର ଅଛି। ଏଠି ଯଦି ସୁର ରାଉତରାୟଙ୍କ ପୁଅ ଯଦି କଂଗ୍ରେସ ଆଦର୍ଶରେ ବିଶ୍ୱାସ କରିକିରି ଆମକୁ ସମର୍ଥନ କଲେ ଅସୁବିଧା କିଛି ନାହିଁ। ଆମକୁ ଜଣେ ସମର୍ଥନ କରୁଛି, ଆମେ କ'ଣ ତାକୁ ମନା କରିବା? ତେଣୁ ଯଦି ସେ ସମର୍ଥନ କରୁଛନ୍ତି, ତାହେଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ସାଙ୍ଗରେ ଧରିକି ମଧ୍ୟ ଆମେ ନିର୍ବାଚନ ମଣ୍ଡଳୀ ବୁଲିବୁ। ଶୁଣାଯାଉଛି କି ସୁର ରାଉତରାୟଙ୍କର ବହିଷ୍କାର ପରେ ଖୁବ୍ ଶୀଘ୍ର ଜଟଣୀ କଂଗ୍ରେସ ଖୁବ୍ ଶୀଘ୍ର ବିଜେଡ଼ିରେ ମିଶିବେ ଶତାଧିକ କର୍ମୀ, ଆପଣ କ'ଣ କହିବେ? ଶତାଧିକ କର୍ମୀ ମିଶିବେ, ପୁଣି 2 ଶତାଧିକ କର୍ମୀ ଆମ ଦଳକୁ ବି ବିଜେଡ଼ିରୁ ଆସିବେ। ଇଏ ତ ବର୍ତ୍ତମାନ ମିଶାଣ ଫେଡ଼ାଣ ଚାଲିଛି, ଏ ପର୍ବଟା ଚାଲିଛି ବର୍ତ୍ତମାନ। ଏ ତାଙ୍କର ଆମର ଯଦି 100 ଲୋକ ଯିବେ, ତାଙ୍କର ବି 200 ଲୋକ ଆମେ ଆଣିବୁ, କିଛି ଅସୁବିଧା ନାହିଁ। ଏମିତି ନୁହେଁ ଯେ ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ପୁଣି ଅଛନ୍ତି, ତାଙ୍କର ବି ତ ଅସନ୍ତୋଷ ଅଛନ୍ତି ନା, ଯଥେଷ୍ଟ ବହୁତ ତାଙ୍କ ବିରୁଦ୍ଧରେ ଅଛି। ଆପଣ କ'ଣ କହିବେ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସରେ ସୁରହାଇଙ୍କର ଯେତେ ବର୍ଷ ଅଭିଜ୍ଞତା, ଆପଣ ବର୍ତ୍ତମାନ ନୂଆ ଜିଲ୍ଲା କଂଗ୍ରେସ ସଭାପତି ହେଇଛନ୍ତି, 35 ବର୍ଷ ଦଳରେ ରହିଛନ୍ତି, କଂଗ୍ରେସକୁ କିଭଳି ଆପଣ ନେଇକି ଆଗକୁ ବଢ଼େଇବାକୁ? ପୁରା ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରାଯିବ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ଆମର ଏଆଇସିସିର ନିର୍ଦ୍ଦେଶ କ୍ରମେ ଏଇ 2 ମାସ ତଳେ ପ୍ରତ୍ୟେକ ବୁଥରେ ଆମର ଏଜେଣ୍ଟ ସୃଷ୍ଟି କରାହେଇଛି, ବୁଥ ଲେବୁଲ ଏଜେଣ୍ଟ ତିଆରି କରାହେଇଛି, ସବୁ ଲିଷ୍ଟ ଦିଲ୍ଲୀରେ ଅଛି। ଆମର ଗୋଟେ ଏତେ ବଢ଼ିଆ ସିଷ୍ଟମ୍ ବର୍ତ୍ତମାନ କରାହେଇଛି, ପ୍ରାର୍ଥୀ ଯିଏ ବି ହଉ ଦଳ ତରଫରୁ ତାକୁ ସେ ଖାତାଟି, ସେ ତାଲିକାଟି ଧରେଇ ଦିଆଯିବ। ଇମିଡ଼ିଏଟ୍ ଯିଏ ବି କ୍ୟାଣ୍ଡିଡେଟ୍ ହେବ, ସେ ଇମିଡ଼ିଏଟ୍ ପ୍ରତ୍ୟେକ ବୁଥରେ 2 ଜଣ ଲୋକଙ୍କୁ ପାଇଯିବ, ଲୋକ ଖୋଜିବାକୁ ପଡ଼ିବନି। ତେଣୁ ଆମର ସେ ସିଷ୍ଟମ୍ରେ ଅଲରେଡ଼ି ଦଳ ପଡ଼ି ସାରିଲାଣି। ତେଣୁ ପ୍ରାର୍ଥୀ ଯିଏ ହଉ, ସଂଗଠନ ଆମକୁ ସଜାଡ଼ିବାକୁ ହଉ, କାଲି ସୁର ଭାଇ କାଲି ସଭାପତି ଥିଲେ, ଆଜି ଆମେ ହେଇଛୁ, କାଲି ଆଉ କିଏ ବି ଆସିବ। ତେଣୁ ତଳ ସ୍ତରରୁ ସଜାଡ଼ିବା ପାଇଁ ଆଉ କିଛି ଅସୁବିଧା ନାହିଁ। ସନ୍ତୋଷ ଜେନାଙ୍କୁ କଂଗ୍ରେସ ଦଳ ସମର୍ଥନ କରିବ ଜଟଣୀ? ନିଶ୍ଚିତ ସମର୍ଥନ କରିବ। ଏ ଯୋଉ ଶୁଣା ହଉଛି ଗଟୁ ରାଉତରାୟ ହଉ ବା ଚାଲୁ, ସ୍ୱାଭାବିକ କଥା, ଯେତେବେଳେ ଗୋଟେ 40 ବର୍ଷର କଂଗ୍ରେସ କର୍ମୀ ଆଶାୟୀ ଥିବ, ତାର ଟିକଟଟା ଆଶାୟୀ ଥିବ, ତାର କଟିଗଲା, ଜଣେ ନୂଆ ଲୋକ ପାଇବ, ସ୍ୱାଭାବିକ ଭାବରେ ସେ ତାର ଅସନ୍ତୋଷ ପ୍ରକାଶ କରିବ। ତାକୁ ମନେଇବା ଦାୟିତ୍ୱ ପ୍ରାର୍ଥୀଙ୍କର, ତାକୁ ମନେଇବା ଦାୟିତ୍ୱ ଜିଲ୍ଲା ସଭାପତି ଆମର। ତେଣୁ ଦଳ ତାଙ୍କୁ ମନେଇବ ଏବଂ କାମରେ ଲଗେଇବ। ଆପଣ ଥିଲେ, ଏତେ ବର୍ଷ ହେଲାଣି ଦଳରେ ଥିଲେ, କାମ କରୁଥିଲେ, କିନ୍ତୁ ପ୍ରାର୍ଥୀ ଚୟନ ହେଲା, କିନ୍ତୁ ଅନ୍ୟ ପ୍ରାର୍ଥୀ ଚୟନ କରାହେଲା, ତାଙ୍କୁ ପ୍ରାର୍ଥୀ ସେଥିପାଇଁ ସେଥିପାଇଁ କଥାଟି ହେଉଛି, ରାଜନୈତିକ ପରିସ୍ଥିତି ଏଭଳି ସୃଷ୍ଟି ହେଲା, ସେଠି ସମସ୍ତଙ୍କ ସହିତ ଆଲୋଚନା କରାଗଲା କାହାକୁ ନେଲେ ଆମେ ଫାଇଟଟା ଜୋରଦାର ଦେଇପାରିବା, ଆମେ ଜିତିବା ପୋଜିସନକୁ ଯାଇପାରିବା, ନିଜସ୍ୱ ଭୋଟ କାହାର ଅଛି। ସୁର ଭାଇ ଦଳ ଯେତେବେଳେ ପୁଅ ପାଇଁ ବୁଲିଲେ, ନିଶ୍ଚିତ ଭାବରେ ସେ ଟିକେ ନିରବୀ ଗଲେ କଂଗ୍ରେସ ପାଇଁ। କିଛି ଭୋଟ ମଧ୍ୟ କଂଗ୍ରେସର ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଗଲା। ସେ ଭୋଟଟା ଆମେ କେଉଁଠୁ ମେକଅପ୍ କରିବୁ? ତେଣୁ ଯିଏ ତାର ନିଜସ୍ୱ ଭୋଟ କିଛି ତିଆରି କରିଥିବ, ଆଣିପାରିବ, ତାକୁ ତ ନେଇ କରିବୁ। ତେଣୁ ଆମେ କ୍ୟାପାବୁଲ୍ ନୁହେଁ, ମୋତେ ଦଳ ଅଫର୍ କରିଥିଲେ, ମୋତେ ପଚାରିଥିଲେ। ମୁଁ ଯେହେତୁ ଜିଲ୍ଲା ଦାୟିତ୍ୱରେ ଅଛି, ମୋତେ 7ଟା ନିର୍ବାଚନ ମଣ୍ଡଳୀର କଥା ବୁଝିବାକୁ ପଡ଼ିବ, ମୁଁ ଯଥେଷ୍ଟ ସମୟ ଦେଇପାରିନଥାନ୍ତି, ସେଥିପାଇଁ ମୁଁ ମନା କରିଥିଲି।